ପେଟ ପଡ଼ିଗଲେ କ'ଣ କରିବୁ? 3 ବର୍ଷ ହେଲା ତାଙ୍କୁ ଗୁହାରି ଆମେ ଜଣାଉଛୁ, କୋଭିଡ଼ ହେଲା କିଛି ଶୁଣିଲେନି, ବଡ଼ସାହ ବନ୍ଦ କଲେ ଶୁଣିଲେନି, ଶିବରାତ୍ରି ବନ୍ଦ କଲେ ଶୁଣିଲେନି, ଏବେ ସେ ବଡ଼ସାହ ବି କହିଲେ ସବୁ ହଁ ମାଇଲେ ପ୍ରତିଶ୍ରୁତି ଦେଲେ କିନ୍ତୁ ଆକୁ ଶୁଣିଲେନି, ବାଧ୍ୟରେ ଆମେ ଆଜି ରାଜରାସ୍ତାରେ ଓହ୍ଲାଇଲୁ। ଆମ ପରିବାର ଚଳିବ କେମିତି? ଆମେ ଖାଇବୁ କେମିତି? ବଞ୍ଚିବୁ କେମିତି? ଆମେ ବକ୍ତା ତ ଆସୁନାହାନ୍ତି, 46 ଜାରି ହେଇଛି, କାହିଁ କେଉଁ ପୋଲ କିଏ ଆସିଛି ମରାମତି? ଆମେ କାହିଁ ଜାଣିନୁ କେଉଁଠି ମରାମତି ହେଉଛି ବନାତି, କାହିଁ ଆମେ କାହିଁ ଜାଣିନୁ କେଉଁଠି ପୋଲ ମରାମତି ହେଉଛି? ଆମ ଦାବି ଆମେ ସପୋର୍ଟରେ ଜଣାଇଛୁ, ଆମ ଦାବି ପୂରଣ କଲେ ଆମେ ରାଜରାସ୍ତାରେ ଉଠିବୁ। ଆଲୋଚନା ହେଇଛି ନା ନାହିଁ? ହଁ, ସିଏ କିଛି ବିଫଳ ଆଲୋଚନା ବିଫଳ, ହଁ ହଁ ମାଇଲ ସବୁ କହିଦେଇ ଗଲେ। ନଭେମ୍ବରରୁ ଡିସେମ୍ବର ସରିଲା, ପୁଣି ନୂଆ ବର୍ଷ ଆସିଲା, ଖୋଲିବ ବୋଲିକା କି ଶୁଣିବ ବୋଲିକା ଓଳା ଏଣ୍ଡୁଆ ଭଳି ଆସି ଆଜି କାଲି ଗଡ଼େଇ ଗଡ଼େଇ ଚାଲିଛନ୍ତି। ଯେଉଁ ପ୍ରଶାସନ କହୁଥିଲା ପୋଲ ମରାମତି ହେଉଛି, ହେଉଛି ନା ନାହିଁ ମରାମତି? କାହିଁ ମରାମତି? ଆମେ କାହିଁ ଦେଖିନୁ କେଉଁଠି ମରାମତି ହେବା? ଧବଳେଶ୍ୱର ଝୁଲା ପୋଲ ସେପ୍ଟେମ୍ବର 23 ଦିନ ନିଷ୍ପତ୍ତି ନିଆଯାଇଥିଲା, ସେପ୍ଟେମ୍ବର 23 ତାରିଖରେ 17 ଫିଟ୍ ଥିଲା ଝୁଲା ପୋଲ, ହଠାତ୍ କାହିଁକି ନଭେମ୍ବର 1 ତାରିଖ ଦିନ ବନ୍ଦ କରି ଦିଆଗଲା? ଯଦି ବନ୍ଦ କରି ଦିଆଗଲା ତା ପାଇଁ ସ୍ୱତନ୍ତ୍ର ଭାବରେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଦ୍ୱିତୀୟ କଥା ହେଲା ଆମର ଦାବି ରହିଛି, ଯେଉଁ ସେବାୟତମାନେ ବିଭିନ୍ନ ପ୍ରକାରର କୁ ଆଲୋଚନା ମାଧ୍ୟମରେ କୁହାଯାଇଥିଲା ଯେ କ୍ଷତିପୂରଣ ବାବଦରେ କୋଭିଡ଼ର 2 ବର୍ଷ ଏବଂ ଏ ବର୍ଷ ନଭେମ୍ବର 31 ତାରିଖ ବର୍ତ୍ତମାନ ସୁଦ୍ଧା ବନ୍ଦ ହୋଇଥିବା ଝୁଲା ପୋଲକୁ ଭକ୍ତମାନଙ୍କ ସମାଗମ ହେଉନି, ସେଥିଲାଗି ଆମେ ଆର୍ଥିକ କ୍ଷୟକ୍ଷତି ବହୁତ ହୋଇଛି। ସେଥିଲାଗି ମଧ୍ୟ ପ୍ରଶାସନ ଏବଂ କଲେକ୍ଟର ସବ୍ କଲେକ୍ଟର ମଧ୍ୟ ସୁଦ୍ଧା ଆଲୋଚନା କରାଯାଇଥିଲା। ସେ ଆଲୋଚନାରେ କହିଥିଲେ ଯେ ଆମମାନଙ୍କୁ କ୍ଷୟକ୍ଷତିପୂରଣ ଦେବା ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତିର ଆକଳନ ନ କରି କି କୌଣସି ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇପାରିଲା ନାହିଁ, ସେଥିଲାଗି ଆମେ ନିଷ୍ପତ୍ତି ନେଇଛୁ ପୂଜକ ସମିତି ତରଫରୁ। ଏବଂ ସେଇ ଯେଉଁ ମିଟିଂ ହୋଇଥିଲା, ମିଟିଂରେ ଉଚ୍ଚସ୍ତରୀୟ ପଦ ତ ଅଧିକାରୀମାନେ ଥିଲେ, ମାନ୍ୟବର ମନ୍ତ୍ରୀ ମହୋଦୟ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ଥିଲେ, ଯେହେତୁ ସମସ୍ତେ ଉପସ୍ଥିତ ଥିବା ଅବସ୍ଥାରେ କୌଣସି ତଦନ୍ତର କରାଯାଇପାରୁନାହିଁ, ସେଥିଲାଗି ପୂଜକ ସମିତି ସ୍ୱତନ୍ତ୍ର ଭାବରେ ଆମେ ନିଷ୍ପତ୍ତି ନେଇଛୁ। ଧବଳେଶ୍ୱର ଗେଟ୍ ସାମ୍ନାରେ ଆଜି ବସିଛୁ, 26 ତାରିଖ ଦିନ ଶାନ୍ତି ଶୃଙ୍ଖଳା ସହ ଅହିଂସାର ଉପରେ ଆନ୍ଦୋଳନ କରିଛୁ। କାଲି 27 ତାରିଖ ଦିନ ଧବଳେଶ୍ୱରଙ୍କର ପାଖରେ ଯେଉଁ 26 ଜାତୀୟ ରାଜପଥ କଟକ ସମ୍ବଲପୁର ରାଜପଥ ଅଛି ସେଇଟାକୁ ଅବରୋଧ କରିବୁ, ଏବଂ ଯଦି କୌଣସି ପ୍ରକାର ଏହାକୁ ସରକାର ଗ୍ରହଣ ନ କରନ୍ତି ଆମେ ମଧ୍ୟ ଆକୁ ନୀତିକାନ୍ତି ବନ୍ଦ କରିକିନା ରାଜରାସ୍ତାକୁ ଓହ୍ଲାଇବୁ। ଯେତେ ଦୂର ଯିବା କଥା ନିଶ୍ଚିତ ପୂଜକ ସମିତି ଯିବ, ଏବଂ ଆମର ଯେଉଁ ଅଧିକାର ଅଛି, ଆମର ଯେଉଁ ସମ୍ମାନ ଅଛି, ଏ ଯେଉଁ ଭକ୍ତମାନେ ଯେଉଁ ଆସୁଛନ୍ତି ଝୁଲା ପୋଲକୁ, ଆକୁ କ'ଣ ପାଇଁ ଏହାକୁ ବନ୍ଦ କରିଦିଆଗଲା, ଏହାକୁ ତଦନ୍ତ କରାଯାଉ, ପୂଜକମାନଙ୍କର ଯେଉଁ ଦାବି ଅଛି ତାକୁ ପୂର୍ଣ୍ଣ କରାଯାଉ। ଆମେ ନିଶ୍ଚିତ ଭାବରେ ଆକୁ ଆଗେଇବୁ ଏବଂ ଦୃଢ଼ତାର ସହ ଆକୁ ସାମ୍ନା କରିବୁ। ଆମେ ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଦାବି ଦେଇଥିଲୁ, ସମସ୍ତ ପ୍ରକାରର ଆମେ ଚିଠି ମାଧ୍ୟମରେ ଜଣାଇଛୁ, କ'ଣ ତହସିଲଦାର ଯେଉଁ ଆସିଥିଲେ ଆଲୋଚନା କଲେ, ଆଲୋଚନା କଲା ପରେ ତାଙ୍କର ଯାହା ସନ୍ତୁଷ୍ଟ ମନୋଭାବ ହୋଇଥିବ ସେ ତାଙ୍କ ସହିତ ଆଲୋଚନା କରିକି ଆମକୁ ଜଣାଇବେ। ଆଉ ଆନ୍ଦୋଳନ ଚାଲିବ, ଆନ୍ଦୋଳନ ନିଶ୍ଚିତ ଭାବରେ ଚାଲିବ, ପୂଜକ ସମିତି କୌଣସି ପରେ ପଛେଇବ ନାହିଁ। କାଲି 27 ତାରିଖ ଦିନ କଟକ ସମ୍ବଲପୁର ରାସ୍ତା ନିଶ୍ଚିତ ଭାବରେ ବନ୍ଦ କରାଯିବ।